ସବୁଦିନର ସକାଳଟା ଆପଣଙ୍କୁ ବହୁତ ବ୍ୟସ୍ତ ବିବ୍ରତ କରିଦେଉଛି ନା, କାହା ଆଗରେ କହି ହୁଏନି। କିନ୍ତୁ ଯେତେବେଳେ ସବୁ ଜିନିଷ ଘରେ ଠିକ୍ ଠାକ୍ ଚାଲିଥାଏ ସେତେବେଳେ ସମସ୍ତଙ୍କୁ ସବୁ ଠିକ୍ ଲାଗେ। କିନ୍ତୁ ଯେଉଁଦିନ ଯେଉଁ କାମଟା ଅଟକିଯାଏ ସେତେବେଳେ ସମସ୍ତଙ୍କର ମନେ ପଡ଼ିଯାଏ ଆଜି ଏ ଜିନିଷଟା ହେଇନି କାହିଁକି ନା ଯେଉଁ କାମ ହେବା ପର୍ଯ୍ୟନ୍ତ କେହି ରିଅଲାଇଜ୍ କରିପାରନ୍ତିନି କି ତା ପଛରେ କେତେ ଏଫର୍ଟସ୍ ଅଛି। ତ ସକାଳେ ଛୁଆ ଥାଆନ୍ତୁ କି ବଡ଼ ଥାଆନ୍ତୁ, ଯେମିତି ବି ହେଲେ ସମସ୍ତଙ୍କ ପାଇଁ ଖାଇବା ବନେଇବା ଆମ ହୋମ୍ ମେକର୍ସ ମାନଙ୍କର ଗୋଟେ ଜିନ୍ଦଗି ବନିଯାଇଥାଏ। ଆଉ ତାର ପ୍ରିପାରେସନ୍ ସବୁବେଳେ ଯଦି ରାତିରୁ ହେଇଯାଏ ତ ଜୀବନଟା ଟିକେ ଆରାମରେ ଚାଲିବା ଷ୍ଟାର୍ଟ ହୁଏ। ଯେମିତିକି ପ୍ରତ୍ୟେକ ଦିନ ଫ୍ରିଜ୍ର ପରିବା ଷ୍ଟକ୍ ଚେକ୍ କରିବା, କ'ଣ ପରିବା ଅଛି ଆଉ କ'ଣ ମୋତେ କାଟିକି କାଲି ପାଇଁ ତରକାରୀ କରିବାର ଅଛି, ସେ ସବୁ ମୁଁ ରାତିରୁ ହିଁ ଚେକ୍ କରିନିଏ। ଆଉ ସବୁ ପରିବା କାଟି ତାକୁ ପ୍ରପରଲି ରଖିନିଏ। ଯେଉଁ ପତ୍ର ସବୁ ଥାଏ ତାକୁ ବାଛିକି ଧୁଆଧୁଇ କରି ସେସବୁ ବି ରଖିନିଏ। ତ ସେଇ ସବୁ ସିମ୍ପଲ୍ ଜିନିଷରେ ବହୁତ ଟାଇମ୍ ସେଭ୍ ହେଇଯାଏ। ଭୃଷଙ୍ଗ ପତ୍ର ଅଲଗା କରିବା ହଉ, ଅଦା ଚୋପା ଛଡ଼େଇବା ହଉ, ଏ ସବୁ ଛୋଟ ଛୋଟ ଜିନିଷରେ ସକାଳୁ ବହୁତ ଟାଇମ୍ ସେଭ୍ ହେଇଯାଏ। ରାତିର ମିଲ୍ଟାକୁ ମୁଁ ସବୁବେଳେ ପାଇଁ ଇଜି ଆଉ ଲାଇଟ୍ ରଖେ। ଯେମିତିକି ଷ୍ଟଫିଂ ପରଟା ହେଇଗଲା, ତା ପାଇଁ କି ସକାଳୁ ଯେଉଁ ତରକାରୀ ସବୁ 2-3ଟା ପ୍ରକାର ବନେଇଥାଏ ସେଇଥିରୁ ହିଁ କିଛି ମୋର ରିୟୁଜ୍ ହେଇଯାଏ। ଏମିତିକା କିଛି ହ୍ୟାବିଟ୍ସ ପାଇଁ ମୋତେ ତା ପରଦିନ ସକାଳୁକୁ ବିଲକୁଲ ବି ଟାୟାର୍ଡ଼ ଲାଗେନି, ଆଉ ରାତିଟା ବି ମୁଁ ଆରାମସେ ରେଷ୍ଟ କରିପାରେ। ଆପଣ ବି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ସକାଳୁ ଉଠି ରୋଷେଇ କରିବା ଆପଣଙ୍କୁ କେବେ ବି କଷ୍ଟ ଲାଗିବନି। ଆପଣଙ୍କ ସହିତ ଏମିତି ବହୁତ ସାରା ଜିନିଷ ସେୟାର କରି ଚାଲିବି। ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି।